ପ୍ରତ୍ୟେକ ପିଲାଙ୍କୁ ମୋର ଏଇ ଦଳୀୟ ବ୍ୟବସ୍ଥାର ଦ୍ୱିତୀୟ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ପ୍ରଥମ ଭିଡ଼ିଓରେ, ଦଳୀୟ ବ୍ୟବସ୍ଥାର ପ୍ରଥମ ଭିଡ଼ିଓରେ ମୁଁ ଦଳୀୟ ବ୍ୟବସ୍ଥାର ଅର୍ଥ, ଦଳୀୟ ବ୍ୟବସ୍ଥାର ପ୍ରକୃତି ଆଉ ଦଳୀୟ ବ୍ୟବସ୍ଥାର କାର୍ଯ୍ୟ ଏବଂ ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ବିଷୟରେ ମୁଁ ଆଲୋଚନା କରିଥିଲି। ଏହି ଭିଡ଼ିଓରେ ଆମେ ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆଲୋଚନା କରିବା। ଭାରତରେ ମେଣ୍ଟ ରାଜନୀତି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ସମ୍ପର୍କରେ ମୁଁ ଏଇ ମୋର ଭିଡ଼ିଓରେ ମୁଁ ଆଲୋଚନା କରିବା। ପିଲାମାନେ, ଆଉ ବେଶୀ ବିଳମ୍ବ କରିବାନି, ଆମେ ଆରମ୍ଭ କରିବା ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, feature of Indian party system. କ'ଣ ରହିଛି ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ? ଭାରତ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ବହୁଦଳୀୟ ବ୍ୟବସ୍ଥା। ତୁମମାନେ ଜାଣିଛ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କାହିଁକି ନା ଭାରତରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଏଠି ଦେଖାଯାଆନ୍ତି। ଯେହେତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ବହୁତ ଗୁଡ଼ିଏ ରାଜନୈତିକ ଦଳ ଦେଖାଯାଆନ୍ତି, ଯାହାଫଳରେ କି ଶାସନ ବ୍ୟବସ୍ଥାରେ ସ୍ଥିରତା ରହେ ନାହିଁ, ସ୍ଥାୟିତ୍ୱ ରୁହେ ନାହିଁ ରେ ପିଲାମାନେ। କହୁଛି, ସାଧାରଣତଃ ନିର୍ଦ୍ଦିଷ୍ଟ ସାମାଜିକ ଓ ରାଜନୈତିକ ଆଦର୍ଶକୁ ନେଇ ଗଠିତ ହୋଇଥିବା ଦଳମାନେ ଦୀର୍ଘସ୍ଥାୟୀ ହୋଇଥାନ୍ତି। ମାତ୍ର ଭାରତରେ ବିଭିନ୍ନ କାରଣରୁ ଦଳଗୁଡ଼ିକ ଗଠିତ ହୋଇଥିବାରୁ ଦୃଷ୍ଟିରୁ ସେମାନଙ୍କର କାର୍ଯ୍ୟ କରିବାର ଆଗ୍ରହରେ ଭଟ୍ଟା ପଡ଼ିଯାଏ। ପିଲାମାନେ, ବୁଝିପାରିଲ ପିଲାମାନେ? ନା ବହୁଦଳୀୟ ବ୍ୟବସ୍ଥା, ଭାରତର ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ବହୁଦଳୀୟ ବ୍ୟବସ୍ଥା। ଭାରତ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ନା ବହୁଦଳୀୟ ବ୍ୟବସ୍ଥା। କାହିଁକି ନା ପୃଥିବୀରେ ଯଦି ଆମେ ଦେଖୁଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ଯଦି ଦେଖିବା, ଭାରତରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି। ଛତୁ ଫୁଟିଲା ଭଳି ରାଜନୈତିକ ଦଳ ଭାରତରେ ରହିଛନ୍ତି। ଯେହେତୁ ଅଧିକ ସଂଖ୍ୟକ ରାଜନୈତିକ ଦଳ ରହିଛନ୍ତି, ସେଥିପାଇଁ ଶାସନରେ ସ୍ଥାୟିତ୍ୱ ନଥାଏ, ସ୍ଥିରତା ମଧ୍ୟ ନଥାଏ। ଏବଂ ଏଠି ବିଶେଷ କରି କ'ଣ ହୁଏ, ଯେଉଁ କାର୍ଯ୍ୟ କରିବା, ଯେମିତିକି କୁହନ୍ତିନି କି ଅତି ଲୋକରେ ମୂଷା ମରେ ନାହିଁ, ସେମିତି ଯେହେତୁ ଅଧିକ ସଂଖ୍ୟକ ରାଜନୈତିକ ଦଳ ଅଛନ୍ତି, କାମ ଠିକ୍ ଭାବରେ ଚାଲେ ନାହିଁ। ସେଥିପାଇଁ ବହୁଦଳୀୟ ବ୍ୟବସ୍ଥା ଭାରତର ଦଳୀୟ ବ୍ୟବସ୍ଥାର ଗୋଟେ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତାପରେ ଏଇଟା ଥିଲା ପ୍ରଥମ ବୈଶିଷ୍ଟ୍ୟ। ଆମେ ଦ୍ୱିତୀୟ ବୈଶିଷ୍ଟ୍ୟକୁ ଏବେ ଯିବା। ଦେଖ, ଦ୍ୱିତୀୟ ବୈଶିଷ୍ଟ୍ୟ, ଦଳୀୟ ବ୍ୟବସ୍ଥାର ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ ନା ଆଞ୍ଚଳିକ ଦଳର ଅଭିବୃଦ୍ଧି। ଦ୍ୱିତୀୟ ନମ୍ବର ପଏଣ୍ଟ, ଆଞ୍ଚଳିକ ଦଳର ଅଭିବୃଦ୍ଧି। କ'ଣ ହୁଏ? କାହିଁକି ଆଞ୍ଚଳିକ ଦଳମାନଙ୍କର ଅଭିବୃଦ୍ଧି ହୁଏ? କାହିଁକି ଯେଉଁ ରିଜନାଲ୍ ପାର୍ଟିମାନେ ସ୍ପ୍ରେଡ୍ କରନ୍ତି? ନା ଭାରତରେ, ଭାରତବର୍ଷରେ ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି ଯେଉଁ ଅଛି, ଏଠିରେ ବିଭେଦତା ଦେଖାଯାଏ, ବୈଷମ୍ୟ ଦେଖାଯାଏ, ତାରତମ୍ୟ ଦେଖାଯାଏ ଭାରତର ସାମାଜିକ, ଅର୍ଥନୈତିକ ଆଉ ସାଂସ୍କୃତିକ ସ୍ଥିତିରେ, ଯାହାଦ୍ୱାରା ବିଭିନ୍ନ ସଂସ୍କୃତି ସମାଜର ଲୋକମାନେ ବିଭିନ୍ନ ରାଜନୈତିକ ଦଳ ତିଆରି କରନ୍ତି ଏବଂ ସେମାନଙ୍କର ସ୍ୱାର୍ଥ ପୂରଣ ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଯାହାଦ୍ୱାରା ଏ ଆଞ୍ଚଳିକ ଦଳମାନେ ଦିନକୁ ଦିନ ବହୁତ ବଢ଼ି ଚାଲନ୍ତି ରେ ପିଲାମାନେ। ଯଦି ଆମେ ଦେଖିବା, 1977 ମସିହା ପରେ ପରେ ଏ ଆଞ୍ଚଳିକ ଦଳଙ୍କ ସଂଖ୍ୟା ଭାରତରେ ବହୁ ବଢ଼ିଗଲା ରେ, ବହୁ ମାତ୍ରାରେ ଆଞ୍ଚଳିକ ଦଳର ସଂଖ୍ୟା ବଢ଼ିଗଲା। ସେମାନଙ୍କର ସଂଖ୍ୟା ଏତେ ବଢ଼ିଗଲା ଯେ ଜାତୀୟ ରାଜନୀତିରେ ମଧ୍ୟ ଆଞ୍ଚଳିକ ଦଳମାନେ ନିଜର ଆଧିପତ୍ୟ ବିସ୍ତାର କରି ବହୁ କ୍ଷେତ୍ରରେ ଜାତୀୟ ଦଳଙ୍କୁ ମଧ୍ୟ ନିୟନ୍ତ୍ରଣ କଲେ। ଏରା ଆଞ୍ଚଳିକ ଦଳମାନେ ଭାରି ପ୍ରଭାବଶାଳୀ ହୋଇଗଲେ। ଯଦି ଆମେ ଦେଖିବା, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1999 ମସିହାରେ ଗଠିତ ହୋଇଥିଲା ମନ୍ତ୍ରିମଣ୍ଡଳ। ହେଲା, ସେଇ ମନ୍ତ୍ରିମଣ୍ଡଳ ମଧ୍ୟ ସେଇ ଆଞ୍ଚଳିକ ଦଳର ଗୋଟେ ଜ୍ୱଳନ୍ତ ଉଦାହରଣ ସେ କହୁଛି। ପିଲାମାନେ, ଆଞ୍ଚଳିକ ଦଳ କାହିଁକି ବୃଦ୍ଧି ହେଲା? ଦେଖ ପିଲାମାନେ, ଗଣତନ୍ତ୍ରର ଯେଉଁ ଆମେ ଜାଣିଛନ୍ତି, ରାଜନୈତିକ ଦଳ ହେଉଛି ଗୋଟେ ମୁଖ୍ୟ ଉପାଦାନ, ଆମେ ଜାଣିଛନ୍ତି। ସେ କହୁଛି, ଯେଉଁ ଆଞ୍ଚଳିକ ଦଳ ଯେଉଁଟା ରହିଛି, ତା'ର ଅଭିବୃଦ୍ଧି କାହିଁକି ହେଲା? ଦଳୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳର ଅଭିବୃଦ୍ଧି କାହିଁକି ହେଲା ରେ? ନା ଆମର ସମାଜରେ ବୈଷମ୍ୟତା ଦେଖାହେଲା, ବିଭେଦତା ଦେଖାହେଲା ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସ୍ଥିତିକୁ ନେଇକି। ସେଇ ଯେଉଁ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସ୍ଥିତିକୁ ନେଇକି ବିଭିନ୍ନ ପ୍ରକାର ଦଳ ତିଆରି ହେଲେ ଆଉ ସେମାନଙ୍କର ସ୍ୱାର୍ଥ ରଖିବା ପାଇଁ ସେ ନେତାମାନଙ୍କୁ, ଯେଉଁ ନେତାମାନେ ବୁଝାଇଲେ ଜନସାଧାରଣମାନଙ୍କୁ, ଯାହାଫଳରେ ଜନସାଧାରଣଙ୍କ ପ୍ରତିଶ୍ରୁତି ସେମାନେ ଯେହେତୁ ପାଳନ କରିବେ, ଲୋକମାନେ ତାକୁ ଭୋଟ ଦେଇକି ଜିତେଇଲେ, ନିର୍ବାଚିତ କଲେ, ସେମାନେ ଶାସନ କଲେ, ଯାହାଫଳରେ ସେ ଆଞ୍ଚଳିକ ଦଳ ଦିନକୁ ଦିନ ଏଇଟା ବଢ଼ିବାରେ ଲାଗିଲା। ସେ ବିଶେଷ କରି 1977 ମସିହା ପରେ ଏଇ ଦଳ ଗୁଡ଼ାକ ଅଧିକ ମାତ୍ରାରେ ବଢ଼ିଗଲା ପିଲାମାନେ। ଆଉ ସେ ଗୋଟେ ଉଦାହରଣ ଦେଉଛି ଯେ ସେଇ ସମୟରେ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ଯେଉଁଟା 1999 ମସିହାରେ ଗୋଟେ ସେ କରିଥିଲେ, ଆଞ୍ଚଳିକ ଦଳ ସେଇ ଆଧାରରେ ଗଠିତ ହୋଇଥିଲା। ଗୋଟେ ଉଦାହରଣ ମଧ୍ୟ ସେ କହୁଛି। ଆମେ ଜାଣିଲେ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟଟି ମଧ୍ୟ ମୁଁ ଆଲୋଚନା କଲି, ଯେଉଁଟାକି ବହୁଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥାର ଦ୍ୱିତୀୟ ବୈଶିଷ୍ଟ୍ୟଟି ହେଉଛି ଆଞ୍ଚଳିକ ଦଳର ଅଭିବୃଦ୍ଧି ବା ବିକାଶ କଲେ, ବିକାଶ ହେଲେ। ତାପରେ ମୁଁ କହିବି, ଦେଖ ନା, ସାଙ୍ଗଠନିକ ଦୁର୍ବଳତା। ସାଙ୍ଗଠନିକ ଦୁର୍ବଳତା 3 ନମ୍ବର ପଏଣ୍ଟରେ, ଦଳୀୟ ବ୍ୟବସ୍ଥାର 3 ନମ୍ବର ପଏଣ୍ଟରେ ସାଙ୍ଗଠନିକ ଦୁର୍ବଳତା। କାହିଁକି ଆମେ ଜାଣିଛନ୍ତି ଦଳୀୟ ବ୍ୟବସ୍ଥାଟା, ଆମେ ଜାଣିଛନ୍ତି କାହିଁକି ସାଙ୍ଗଠନିକ ସ୍ତରରେ ଦୁର୍ବଳ ହୋଇପଡ଼ିଲା ରେ ପିଲାମାନେ? କାରଣ ଭାରତବର୍ଷରେ ତୁମେ ଜାଣିଛ ବହୁତ ମାତ୍ରାରେ ରାଜନୈତିକ ଦଳ ରହିଲେ। ସେମାନେ ରାଜନୈତିକ ଦଳମାନେ ନିଜର ଯେଉଁ ସଂଗଠନ ଅଛି, ସେମାନେ ସେ ସଂଗଠନକୁ ସୁଦୃଢ଼ କଲେନି ରେ ପିଲାମାନେ। ସେ କେବଳ ନିର୍ବାଚନ ଜିତି ସାରିଲା ପରେ ତାଙ୍କର ଯେଉଁ ସଂଗଠନ କରିଥିଲେ, ତାଙ୍କର ଯେଉଁ ଦଳ କରିଥିଲେ, ସେ ଦଳକୁ ନିର୍ବାଚନ ସରିବା ମାତ୍ରେ ତାକୁ ସବୁ ସେମାନେ ଭୁଲିଗଲେ। ବିଶେଷ କରି ଆମର ଯେଉଁ ରାଜନୀତି ବିଜ୍ଞାନୀମାନେ କହିଛନ୍ତି, ଭାରତରେ ଯେଉଁ ରାଜନୈତିକ ସ୍ଥିତି ବହୁତ ଦୁର୍ବଳ। କାହିଁକି ନା ରାଜନୈତିକ ଦଳମାନଙ୍କର ଯେଉଁ ସ୍ଥିତି ଅଛି ଭାରି ଦୁର୍ବଳ, କାରଣ ସେ ନିର୍ବାଚନ ସମୟରେ ଦଳମାନେ ସମସ୍ତେ ମିଶିକି ଦଳରେ କାମ କରନ୍ତି, ନିର୍ବାଚନ ସରିଗଲା ପରେ ସମସ୍ତେ ସମସ୍ତଙ୍କୁ ଭୁଲିଯାଆନ୍ତି। ସେଠୁ ଯେହେତୁ ସମସ୍ତେ ସମସ୍ତଙ୍କ ସହିତ ମିଶିକି ଦଳ ଗଠନ କରିଥିଲେ, ପରବର୍ତ୍ତୀ ନିର୍ବାଚନ ପରେ ସେମାନେ ଭୁଲିଗଲେ। ଏ କାହିଁ ନା କାହିଁ ଏ ସାଙ୍ଗଠନିକ ସ୍ତରରେ ଦୁର୍ବଳତା ପରିଲକ୍ଷିତ ହୁଏ ପିଲାମାନେ। ସେଇ କଥାଟା ଦେଖ ଅଛି, ସାଙ୍ଗଠନିକ ଦୁର୍ବଳତା କହୁଛି। ଭାରତବର୍ଷରେ ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ ଘୋର ସାଙ୍ଗଠନିକ ଦୁର୍ବଳତା ଦେଖାଯାଏ। କାହିଁକି ନା ଦଳମାନେ ନିଜର ସଂଗଠନକୁ ସକ୍ରିୟ ଓ ସବଳ କରିବା କଥା ଚିନ୍ତା କରନ୍ତି ନାହିଁ, କେବେ ହେଲେ ଚିନ୍ତା କରନ୍ତି ନାହିଁ। କେବଳ ନିର୍ବାଚନ ସମୟରେ ସଂଗଠନକୁ ସକ୍ରିୟ କରାନ୍ତି। ଯେଉଁ ରାଜନୈତିକ ଦଳ ଥାନ୍ତି, ନିର୍ବାଚନ ସମୟରେ ହିଁ କେବଳ ସେ ସକ୍ରିୟ କରନ୍ତି ଦଳକୁ, ନିର୍ବାଚନ ସରିଗଲେ ସମସ୍ତେ ଭୁଲିଯାଆନ୍ତି। ମୁଁ ଏ କଥା କହିଲି। ମାତ୍ର ଦେଖାଯାଇଛି ଯେ କୌଣସି ଦଳୀୟ ସଂଗଠନ ଗୁଡ଼ିକ ମଜବୁତ, ସେମାନେ ନିର୍ବାଚନରେ ପତିଆରା ବିଜୟ ବା ବିଜୟ ଲାଭ କରନ୍ତି। ଯାହାର ସଂଗଠନ ମଜବୁତ ଅଛି ତୃଣମୂଳ ସ୍ତରରୁ, ସେ ନିହାତି ଜିତିବ। ସେ କହୁଛି, ଯେଉଁ ରାଜନୈତିକ ଦଳମାନେ ତାଙ୍କର ସଂଗଠନକୁ ସେମାନେ ସୁଦୃଢ଼ କରୁନାହାନ୍ତି, କେବଳ କରୁଛନ୍ତି ନିର୍ବାଚନ ପାଇଁ। ନିର୍ବାଚନ ଦେଇ ସାରିଲା ପରେ ସେ ଜିନିଷ ଗୁଡ଼ାକ ସେମାନେ ଭୁଲି ଯାଉଛନ୍ତି। ଏଇ ସାଙ୍ଗଠନିକ ସ୍ତର ଯେହେତୁ ଦୁର୍ବଳତା ରହୁଛି, ଯାହାଫଳରେ କ'ଣ ହେଉଛି, ଏଇଟା ଗୋଟେ ମଧ୍ୟ ବୈଶିଷ୍ଟ୍ୟ। ଆଉ ସେ କଥା କହୁଛନ୍ତି ଯେ ଆମ ଦେଶରେ ଯେତେ ଜଲ୍ଦି ରାଜନୈତିକ ଦଳ ହୁଏ, ସେତେ ଜଲ୍ଦି ବିଲୟ ମଧ୍ୟ ହୋଇଯାଏ। ଏ ଯେଉଁ ସାଙ୍ଗଠନିକ ଦୁର୍ବଳତା ମଧ୍ୟ ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ଦଳୀୟ ବ୍ୟବସ୍ଥାର। ତାପରେ ଆଉ ଗୋଟେ ଯଦି ଆମେ ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା, ତୁମେମାନେ ଦେଖିବ, ଦେଖ ଏଠି କ'ଣ ଦେଇଛି। କହୁଛି ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ। ପ୍ରକୃତ କଥା ଦେଖ, ଆମ ରାଜନୈତିକ ଦଳରେ କିଛି ବର୍ତ୍ତମାନ ସମୟ ଆଦର୍ଶ କିଛି ନାହିଁ। ଯାହା ପାଖରେ ପାୱାର ଅଛି, ଯାହା ପାଖରେ ମନି ଅଛି, ତାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ତାକୁ ହିଁ ଟିକେଟ୍ ମିଳୁଛି। ସତ ନା ମିଛରେ ପିଲାମାନେ? ଦେଖିଥିବ ପିଲାମାନେ, ଯେଉଁ ରାଜନେତାଟି ଅଧିକ ଶକ୍ତିଶାଳୀ ହେଇଥିବ, ଯାହା ପାଖରେ ଅର୍ଥବଳ ସହିତ ବାହୁବଳ ଥିବ, ସେହି ପ୍ରକାର ରାଜନୈତିକ ଯେଉଁ ଲୋକକୁ ତାକୁ ହିଁ ଦଳୀୟ ଟିକେଟ୍ ଦିଆଯାଉଛି ପିଲାମାନେ। ସେଥିପାଇଁ ଏଇ ରାଜନୀତିରେ ଆଦର୍ଶ ବୋଲି କିଛି ନାହିଁ ରେ ପିଲାମାନେ। ଆଦର୍ଶଟି କେବେ ହେଲେ ଦେଖିବା ପାଇଁ ମିଳେନି। ଏଠି ଖାଲି ଦେଖାଯାଏ କେଉଁ ବ୍ୟକ୍ତି ଛିଡ଼ା ହେଇଛି, କିଏ ତାର କ'ଣ ପତିଆରା ଅଛି। ଏଠି ନେତୃତ୍ୱ ଯେଉଁମାନେ ଅଧିକ ନେଇପାରିବେ, ତାଙ୍କରି ଉପରେ ଗୁରୁତ୍ୱ ଦିଆଯାଏ। ତୁମମାନେ ପିଲାମାନେ ଦେଖିଥିବ, ଓଡ଼ିଶାରେ ଯଦି ଆମେ ଦେଖିବା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ପ୍ରଭାବଶାଳୀ ନେତୃତ୍ୱ। ତାଙ୍କ ଆଗରେ ଆଦର୍ଶ କିଛି ନାହିଁ ପିଲାମାନେ, କାରଣ ସେ ଜଣେ ହେଉଛନ୍ତି ଗୋଟେ ଫିଗର। ତାଙ୍କ ସେ ଏମିତି ଗୋଟେ ଫିଗର ହେଇଯାଇଛନ୍ତି, ତାଙ୍କର ପାଖରେ ଆଦର୍ଶ ମଧ୍ୟ ଫିକା ପଡ଼ିଯାଇଛି। ଠିକ୍ ସେହିପରି ଯଦି ମୁଁ କହିବି, ଆମର ଯିଏ ଅଛନ୍ତି ତୁମର ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଆମେ କହିପାରିବା, ତାଙ୍କର ଉଦାହରଣ ନେଇପାରିବା, ଜ୍ୟୋତି ବସୁଙ୍କ ଉଦାହରଣ ନେଇପାରିବା। ତା ସହିତ ପଶ୍ଚିମବଙ୍ଗରେ ସେ ଥିଲେ, ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ବି ଉଦାହରଣ ନେଇପାରିବା। ତାଙ୍କର ଯେଉଁ ନେତୃତ୍ୱ ଥିଲା, ହରେକୃଷ୍ଣ ମହତାବଙ୍କର ଯଦି ଆମେ ଓଡ଼ିଶା ଇତିହାସର ହରେକୃଷ୍ଣ ମହତାବଙ୍କର ଯଦି ଆମେ ଉଦାହରଣ ନେବା, ତାଙ୍କର ଯେଉଁ ନେତୃତ୍ୱ, ତ ବଳିଷ୍ଠ ନେତୃତ୍ୱ ପାଖରେ ଆଦର୍ଶ ଫିକା ପଡ଼ିଯାଇଛି ପିଲାମାନେ। ଆମର ଯେଉଁ ଆଦର୍ଶ ଯେଉଁ ରହିଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଯେଉଁ ନୀତି ଆଦର୍ଶ ଅଛି, ସେ ତାଙ୍କର ନେତୃତ୍ୱ, ପ୍ରଭାବଶାଳୀ ନେତୃତ୍ୱ ଆଗରେ ଫିକା ପଡ଼ିଯାଇଛି। ଏଇଟା ମଧ୍ୟ ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟରେ ପିଲାମାନେ। ଦେଖ କ'ଣ ଦେଇଛି। କହୁଛି ପ୍ରତ୍ୟେକ ଦଳର କିଛି ନା କିଛି ନୀତି ଆଦର୍ଶ ଥାଏ। ସେଇ ଦଳଗୁଡ଼ିକୁ ସେଇ ନୀତି ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ସୃଷ୍ଟି ହୋଇଥାନ୍ତି। ସେହି ଆଦର୍ଶକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରି ନିଜର ଅସ୍ତିତ୍ୱକୁ ଜାହିର କରିଥାନ୍ତି। ମାତ୍ର ଏବେ ବିଗତ ବହୁ ବର୍ଷ ଧରି ନୀତି ଆଦର୍ଶ ଅପେକ୍ଷା ଦଳ କ୍ଷେତ୍ରରେ ବ୍ୟକ୍ତିର ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କେଉଁ ଜିନିଷ ଉପରେ ଦିଆହେଉଛି ନା ବ୍ୟକ୍ତିର ନେତୃତ୍ୱ ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛି। ଆଦର୍ଶକୁ ଦିଆଯାଉ ନାହିଁ, ବ୍ୟକ୍ତିର ନେତୃତ୍ୱକୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ। ଯେଉଁ ନେତା, ମୁଁ କହୁଥିଲି ଟିକେ ପୂର୍ବରୁ ପିଲାମାନେ, ଯେଉଁ ନେତା ଦକ୍ଷ, ଯେଉଁ ନେତା ହେଉଛି ଆର୍ଥିକ ଶକ୍ତି ଯାହାର ଅଧିକ, ତାକୁ ହିଁ ନିର୍ବାଚନ ଟିକେଟ୍ ମିଳୁଛି ପିଲାମାନେ। ସେଥିପାଇଁ ଏଠି ଗୁରୁତ୍ୱ ଦିଏ ନେତୃତ୍ୱ ଉପରେ, ନା କି ଆଦର୍ଶ ଉପରେ। ହେଲା, ଏଇଟା ଏଠି କାହା ଉପରେ ଗୁରୁତ୍ୱ ଦିଏ ନା ନେତୃତ୍ୱ ଉପରେ। ସେ କେତେଟା ଉଦାହରଣ ପିଲାମାନେ ଦେଇଦେଇଛି ଦେଖ। ସେ ଉଦାହରଣ ଆଧାରରେ ଆମେ ଦେଖିବା କ'ଣ କ'ଣ ଉଦାହରଣ ଦେଇଛି ଦେଖ। ଏହି କାରଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଆନ୍ନା ଦୁରାଇ, ରାଜଗୋପାଳାଚାରୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ଦେଶରେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ସେହିପରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ। ତାହେଲେ ଚନ୍ଦ୍ରବାବୁ ନାଇଡୁ କେଉଁ ଦେଶରେ ନା ଆନ୍ଧ୍ରପ୍ରଦେଶରେ। ଚେନ୍ନାଇରେ ଜୟଲଳିତା, ଆସାମରେ ପ୍ରଫୁଲ୍ଲ ମହାନ୍ତ, ଓଡ଼ିଶାରେ ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ବିହାରର ଶ୍ରୀ ଲାଲୁ ପ୍ରସାଦ ଯାଦବ ଆଉ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ସର୍ବମୟ କର୍ତ୍ତା ଭାବରେ ଭାରତୀୟ ରାଜନୀତିରେ ନିଜର ପ୍ରଭାବ ଦେଖେଇଛନ୍ତି। ତାହେଲେ ଆମେ ଏଇଠି ପ୍ରମାଣିତ ହେଉଛନ୍ତି ଯେ ଆମର ଭାରତରେ ଆଦର୍ଶ ଅପେକ୍ଷା ନେତୃତ୍ୱକୁ ଗୁରୁତ୍ୱ ମିଳେ, ନେତୃତ୍ୱ ଉପରେ ଗୁରୁତ୍ୱ ଦିଆଯାଏ। କାହିଁକି ନା ଏଇ ପ୍ରଭାବଶାଳୀ ନେତୃତ୍ୱଙ୍କ ଆଗରେ ଆମର କିଛି ଆଦର୍ଶ କାମ କରିବନି ପିଲାମାନେ। ତାହେଲେ ଆମେ ଜାଣିଲେ ଏଇ ଜିନିଷଟି। ତାପରେ ଦେଖ ଆଉ ଗୋଟିଏ ବୈଶିଷ୍ଟ୍ୟ। ରାଜନୈତିକ ଦଳର ଆଉ ଗୋଟିଏ ଆଦର୍ଶ ହେଉଛି ଦଳ ବଦଳ ରାଜନୀତି। କହୁଛି ଭାରତରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଥାଆନ୍ତି, ଆମମାନେ ଜାଣିଛନ୍ତି, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଭାରତରେ ବିଭିନ୍ନ ପ୍ରକାରର ରାଜନୈତିକ ଦଳମାନେ ଥାଆନ୍ତି। ସେମାନେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ, ଉଚ୍ଚ ପଦବୀ ହାସଲ କରିବା ପାଇଁ ସେମାନେ ସବୁବେଳେ ଦଳ ବଦଳ କରିଥାନ୍ତି। ଯେଉଁ ଦଳ ବଦଳରେ ଶାସନରେ ଅସ୍ଥିରତା ଦେଖାଯାଏ, ଯେଉଁ ଦଳ ବଦଳରେ ଅନ୍ୟ ଜନସାଧାରଣଙ୍କ ପାଇଁ ଗୋଟେ କ୍ଷତିକାରକ ହୋଇଥାଏ, ଏହି ଦଳ ବଦଳ ରାଜନୀତି ଗଣତାନ୍ତ୍ରିକ ଶାସନରେ ଗୋଟେ ଶୁଭଙ୍କର ନୁହେଁ। ଯେଉଁଟା ଆମେ କହୁଛନ୍ତି, ଯେଉଁଟାକୁ ଗୋଟେ ଦଳରେ ରହି ଯେଉଁ ଆମେ କହୁଛନ୍ତି ଆସିଲା ଗୋଟେ ଦଳରେ ପଳେଇବ ଆଉ ଗୋଟେ ଦଳରେ। ତାର ଗୋଟେ କଥା ଅଛି ଯେଉଁଟା ଆମେ କହୁଛନ୍ତି ଆୟାରାମ ଗୟାରାମ, ଯେଉଁଟା ଗୋଟେ ଆମେ ଅଛି ସେ କଥାଟା ଆମେ ମୋ ମନେ ପଡ଼ିଗଲା ହଠାତ୍ ପରି, ଆୟାରାମ ଗୟାରାମ। ଆ ଅର୍ଥ ମୁଁ ଗୋଟେ ଦଳରେ ଥିଲି, ମୋତେ ସେଇ ଦଳରୁ ଅଧିକା ସୁବିଧା ମିଳୁଛି, ମୁଁ ସେ ଦଳକୁ ପଳେଇବି। ଏଇ ଯେଉଁ ଦଳ ବଦଳ ରାଜନୀତି ଯୋଗୁଁ ଏଇଟା ମଧ୍ୟ ଗୋଟିଏ ବୈଶିଷ୍ଟ୍ୟ ଦଳୀୟ ବ୍ୟବସ୍ଥାର, ଦଳ ବଦଳ ରାଜନୀତି। କହୁଛି ଘନପଟ ପରିବର୍ତ୍ତନ ଦଳୀୟ ରାଜନୀତି କ୍ଷେତ୍ରରେ ଏକ ବ୍ୟାଧି ହେଇଯାଇଛି ରେ ପିଲାମାନେ। ଜାତୀୟ ରାଜନୀତି କ୍ଷେତ୍ରରେ ଘୋର ଅସ୍ଥିରତା ସୃଷ୍ଟି କଲାଣି। ଏଇଟା ରାଜନୈତିକ ଘୋଡ଼ା ବେପାରରେ ପିଲାମାନେ, ରାଜନୈତିକ ଘୋଡ଼ା ବେପାର ବୋଲି କଲ୍ୟାଣୀ ଭରିଆକୁ ମନେ କରାଯାଇଛି। ଦଳ ବଦଳ ରାଜନୀତିକୁ ରାଜନୈତିକ ଘୋଡ଼ା ବେପାର ସହିତ ଗଣନା କରାଯାଇଛି। କାହିଁକି ନା ଦଳମାନଙ୍କରେ ଆଦର୍ଶ ଶୃଙ୍ଖଳାର ଅଭାବ ଯୋଗୁଁ ନିର୍ବାଚିତ ସଦସ୍ୟମାନେ ଘନପଟ ବା ଘନ ଘନ ଦଳ ପରିବର୍ତ୍ତନ କରିବାକୁ ପଛଉନାହାନ୍ତି। ପ୍ରତ୍ୟେକ ନିର୍ବାଚିତ ସଦସ୍ୟ ମନ୍ତ୍ରୀ ବା ଅନ୍ୟାନ୍ୟ ପଦପଦବୀ ଲୋଭରେ ଗୋଟିଏ ଦଳ ତ୍ୟାଗ କରି ଅନ୍ୟ ଗୋଟିଏ ଦଳରେ ଯୋଗ ଦେଉଛନ୍ତି। ମୁଁ ଏ କଥା କହିଛି, ସେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ କିଣା ବିକା ହେଉଛନ୍ତି ରେ ପିଲାମାନେ। ଯେଉଁଟାକି ଆମେ କହୁଛନ୍ତି କିଣା ବିକା ହେଉଛନ୍ତି ବିଧାୟକ ନେତାମାନେ, ଯାହାକି ରାଜନୈତିକ ଘୋଡ଼ା ବେପାର ମୁଁ କହିଥିଲି ପିଲାମାନେ। ଏଇଟା ଦଳ ବଦଳ ରାଜନୀତି ଦେଖାଯାଉଛି ଦଳୀୟ ବ୍ୟବସ୍ଥାରେ ବୈଶିଷ୍ଟ୍ୟରେ ପିଲାମାନେ। ତାପରେ ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ଦଳୀୟ ବ୍ୟବସ୍ଥାର ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ଦୃଢ଼ ବିରୋଧୀ ଦଳର ଅଭାବ। କହୁଛି ଦୃଢ଼ ବିରୋଧୀ ଦଳର ଅଭାବ। କହୁଛି ଦଳୀୟ ବ୍ୟବସ୍ଥାରେ ଯେହେତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ଭାରତର ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ତାହେଲେ ଏଠି ଗୋଟେ ଦୃଢ଼ ମଜବୁତ ଗୋଟେ ଟାଣୁଆ ଦଳର ବିରୋଧୀ ଦଳର ଅଭାବ ରହିଛି। କାରଣ ବହୁ ସମୟରେ ସରକାର ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ବିରୋଧୀ ଦଳ ମଧ୍ୟ ବିରୋଧୀ ଦଳ ଆସନରେ ବସିପାରନ୍ତି ନାହିଁ। କାରଣ ଛତୁ ଫୁଟିଲା ଭଳି ବହୁତ ଜଣ ରାଜନୈତିକ ଦଳ ଏଠି ଗଢ଼ି ଉଠିଛି। ସେଥିପାଇଁ ଗୋଟିଏ ସରକାର ବିରୁଦ୍ଧରେ କେହି ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ଆବଶ୍ୟକ ସଂଖ୍ୟକ ସିଟ୍ ଯେଉଁ ଜିତିବା କଥା, ସେତିକି ମଧ୍ୟ ସେମାନେ ଜିତି ପାରୁନାହାନ୍ତି। ତେଣୁ ଭାରତରେ ଯେଉଁ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ୍, ଦୃଢ଼ ବିରୋଧୀ ଦଳର କାହିଁ ନା କାହିଁ ଅଭାବ ଦେଖାଯାଉଛି ପିଲାମାନେ। ସେଇଟା ଦେଖିବା କ'ଣ ଅଛି। ସେ ପଏଣ୍ଟଟା କହୁଛି, ଦୃଢ଼ ବିରୋଧୀ ଦଳର ଅଭାବ ଆମ ଦେଶରେ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ଏକ ସୁସ୍ଥ ଆଉ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥାକୁ ପରିପୁଷ୍ଟ କରିଥାଏ। ଦୁର୍ଭାଗ୍ୟବଶତଃ ବିଭିନ୍ନ କାରଣ ଯୋଗୁଁ ଭାରତରେ ଦୃଢ଼ ବିରୋଧୀ ଦଳର ଅଭାବ ଦଳୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ପକାଇଲାଣି। ସେଥିପାଇଁ ସମାଲୋଚକମାନେ କୁହନ୍ତି ଯେ ଭାରତବର୍ଷରେ ରାଜନୈତିକ ଦଳ ଥିଲେ ମଧ୍ୟ ଏହା ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନାହିଁ। ଖାଲି ରାଜନୈତିକ ଦଳ ରହିଲେ ହେବନି ପିଲାମାନେ, ଗୋଟେ ତାକୁ କାର୍ଯ୍ୟକାରୀ କରିପାରୁଥିବା ପାଇଁ ଦଳୀୟ ବ୍ୟବସ୍ଥା ଥିବା ଦରକାର। କିନ୍ତୁ ଭାରତରେ ମେଞ୍ଚା ମେଞ୍ଚା ରାଜନୈତିକ ଦଳ, କାମ ଠିକ୍ କିଛି ହେଉ ନାହିଁ। ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଦେଉଛି, ଏଇଟା ମଧ୍ୟ ଗୋଟେ କାରଣ। ତାପରେ ଦେଖ, ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ଅଭାବ ଦେଖାଯାଉଛି। ଆମର ଯେଉଁ ଭାରତବର୍ଷରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ନିଜର ସଂଗଠନ ଶକ୍ତି ପ୍ରତି ସେମାନେ ସଚେତନ ନାହାନ୍ତି, ଯାହାଫଳରେ କି ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ଅଭାବ ଦେଖାଯାଉଛି। ଦଳଗୁଡ଼ିକ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଛନ୍ତି। ନେତାମାନେ ଦଳୀୟ ପରିଚାଳନାର ଭାର ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନକରି ସମସ୍ତ କ୍ଷମତା ନିଜ ହାତରେ ରଖି ବ୍ୟବହାର କରୁଛନ୍ତି, ଯାହାଫଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଦେଖାଯାଉଛି ପିଲାମାନେ। ଯେଉଁଟା ଏଇଟା ଥିଲା ଶେଷ ବୈଶିଷ୍ଟ୍ୟ ଭାରତର ଦଳୀୟ ବ୍ୟବସ୍ଥାରେ। ଆମେ ପଢ଼ିଲେ ଭାରତରେ ଦଳୀୟ ବ୍ୟବସ୍ଥା। ମୁଁ ଆଉ ଥରେ କହି ରଖୁଛି, ଭାରତରେ ଦଳୀୟ ବ୍ୟବସ୍ଥା ଆମେ ବୈଶିଷ୍ଟ୍ୟ ଗୁଡ଼ାକ ପଢ଼ିଲେ। ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ବହୁଦଳୀୟ ବ୍ୟବସ୍ଥା। ଦ୍ୱିତୀୟରେ ପଢ଼ିଲେ ଆଞ୍ଚଳିକ ଦଳର ଅଭିବୃଦ୍ଧି। ତୃତୀୟରେ ପଢ଼ିଲେ ସାଂଗଠନିକ ଦୁର୍ବଳତା। ଚତୁର୍ଥରେ ପଢ଼ିଲେ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ। ପଞ୍ଚମରେ ପଢ଼ିଲେ ଦଳବଦଳ ରାଜନୀତି। ଷଷ୍ଠରେ ପଢ଼ିଲେ ଦୃଢ଼ ବିରୋଧୀ ଦଳର ଅଭାବ। ସପ୍ତମରେ ପଢ଼ିଲେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଏହିସବୁ ପଏଣ୍ଟ ଗୁଡ଼ାକ ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ଏବେ ଆମେ ପଢ଼ିବା ପିଲାମାନେ, ଦେଖିପାରୁଥିବ, ମେଣ୍ଟ ରାଜନୀତି, ଯେଉଁଟାକୁ ଆମେ କହୁଛନ୍ତି କୋଆଲିସନ୍ ପଲିଟିକ୍ସ। ତମ ପରୀକ୍ଷାରେ ବହୁ ସମୟରେ 3 ମାର୍କିଆ କ୍ୱେଶ୍ଚନ୍ ପଡ଼େ, ମେଣ୍ଟ ରାଜନୀତି। ଆମେ ମେଣ୍ଟ ପିଲାମାନେ କାହାକୁ କହିବା? ପ୍ରଥମ କଥା, ଆମେ ଯେଉଁ ମେଣ୍ଟ ରାଜନୀତି ବୋଲି କହୁଛନ୍ତି, ଆମେ ମେଣ୍ଟ ରାଜନୀତି କାହାକୁ କହିବା? କହୁଛି, ଯେତେବେଳେ ସରକାର ଯେଉଁ ଆମେ କହୁଥିଲେ 51 ଯେଉଁ ପ୍ଲସ୍ 51 ପ୍ଲସ୍ ଯଦି ସିଟ୍ ନ ମିଳୁଛି, ତାହେଲେ ସେ ସରକାର ଗଠନ କରିବାରେ ଅସମର୍ଥ ହୁଏ। ବୁଝିପାରିଲ ଯେ 51 ପ୍ଲସ୍ ସିଟ୍ ପାଇନି, ସେ କେବେ ସରକାର ଗଠନ କରିପାରିବ ନାହିଁ। ଧର ଗୋଟିଏ ରାଜନୈତିକ ଦଳ ପାଇଛି 20ଟା, ଆଉ ଗୋଟିଏ ରାଜନୈତିକ ଦଳ ପାଇଲା ଧର ମୁଁ କହିବି 32ଟା, ତାହେଲେ ସେମାନେ 52ଟା ସିଟ୍ ପାଇଲେଣି, ତାହେଲେ ସେମାନେ ସରକାର କରିପାରିବେ। ହେଲା, ମେଣ୍ଟ ରାଜନୀତି ମାନେ ସେ କହୁଛି, ଧର ଗୋଟିଏ ଦଳ, ସେ ଗୋଟେ ଅନ୍ୟ ଦଳ, ତାଙ୍କର ଆଦର୍ଶଗତ ପାର୍ଥକ୍ୟ ଅଛି। ସେ ଗୋଟିଏ ରାଜନୈତିକ ଦଳ ଆଉ ଗୋଟେ ହେଉଛି ଆଉ ଗୋଟେ ଅନ୍ୟ ଏକ ରାଜନୈତିକ ଦଳ, ସେ କ'ଣ କରିବେ ନା, ତାଙ୍କର ଯେତେବେଳେ ମେଜରିଟି ଆସିନଥାଏ, ସେ ସବୁବେଳେ ଚାହାନ୍ତି ପରସ୍ପର ଭିତରେ ଆପୋଷ ବୁଝାମଣା ହେଇକି ସେମାନେ ସରକାର କରନ୍ତି, ସରକାର ଚଲାନ୍ତି। ଆମେ ଜାଣିଛନ୍ତି ମେଣ୍ଟ ରାଜନୀତି, ତାକୁ ଆମେ କୁହନ୍ତି କ'ଣ? ମେଣ୍ଟ ରାଜନୀତି। କାରଣ ଆମର ସଂଖ୍ୟାଗରିଷ୍ଠତା ଆସିପାରେନି। ଧର ଆମର ଗୋଟେ ରାଜନୈତିକ ଦଳ ସପୋଜ୍ ଏକ୍ସ, ଆଉ ଗୋଟେ ୱାଇ ରାଜନୈତିକ ଦଳ ରହିଛି, ଦୁଇ ଜଣ ଭିତରେ ଆମେ କଥାବାର୍ତ୍ତା ହେବା, ଆମେ ମେଣ୍ଟ କରିକି ସରକାର କରିବା। ସେ ମେଣ୍ଟ କରିକି ସରକାର କରନ୍ତି, ତାକୁ ଆମେ ମେଣ୍ଟ ରାଜନୀତି ବୋଲି କହୁଛୁ। କହୁଛି ବହୁତ ଗୁଡ଼ା ଆମେ ଆପରେ ଆମେ ଏଇ ସ୍ଲାଇଡ଼ରେ ସବୁ ଦେଖିବା, ଆପରେ ବହୁତ ବହୁତ ଇତିହାସ ସବୁ ଅଛି ମେଣ୍ଟ ରାଜନୀତିର। ଭାରତୀୟ ଜାତୀୟ କଂଗ୍ରେସର କେମିତି ମେଣ୍ଟ ହେଇଥିଲା, କ'ଣ କରିଥିଲା, କେତେ ପ୍ରକାରର ମେଣ୍ଟ ଅଛି, ଆମେ ସବୁଗୁଡ଼ା ପଢ଼ିବା। ତିନି ପ୍ରକାର ମେଣ୍ଟ ଅଛି ପିଲାମାନେ। କ'ଣ ନା ସଂସଦୀୟ, ନିର୍ବାଚନୀୟ ଆଉ ସରକାର ଗଠନ ପାଇଁ ତିନି ପ୍ରକାର ମେଣ୍ଟ ପିଲାମାନେ ହୁଏ। ସଂସଦୀୟ ମେଣ୍ଟ କ'ଣ? ଯେଉଁଟା ସଂସଦରେ ଯେଉଁଟା ହେଇଥାଏ। ନିର୍ବାଚନୀୟ ମେଣ୍ଟ କ'ଣ? ନିର୍ବାଚନ ସମୟରେ ଯେଉଁ ସିଟ୍ ବୁଝାମଣା, ସରକାର ଗଠନ ପାଇଁ ଯେଉଁଟା ହୁଏ, ସେଟା ମଧ୍ୟ ତିନି ପ୍ରକାରର ଆମର ମେଣ୍ଟ ଅଛି। ହେଲା, ଆଉ ବର୍ତ୍ତମାନ ସମୟରେ ଆମର ଯେଉଁ କ'ଣ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ ମେଣ୍ଟ କରିକି କରିଥିଲା ସରକାର, ତା ନାଁ କ'ଣ, କା ନାଁ ଏନ୍ଡିଏ ଗଭର୍ଣ୍ଣମେଣ୍ଟ, କା ନାଁ ଉପା ଗଭର୍ଣ୍ଣମେଣ୍ଟ, ଏଇଟା ସବୁ ଆମେ ପଢ଼ିବା ଏଇ ମେଣ୍ଟ ରାଜନୀତିରେ। ପ୍ରଥମେ ଆମେ ଦେଖିବା ଯେ ମେଣ୍ଟ ରାଜନୀତିର ଡେଫିନେସନ୍ କ'ଣ କହୁଛି। ମେଣ୍ଟ ରାଜନୀତି ମାନେ ସେମାନେ ସାମୟିକ ହେଇକି ମିଳିତ ହେଇକି ଆଉ ଯେଉଁ କ'ଣ ରାଜନୈତିକ ଅର୍ଥରେ ଏବଂ ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ କରି ଗୋଟେ ବୁଝାମଣା ହେଇକି ଗୋଟେ ସରକାର କରିବେ ପରସ୍ପର ମିଳିତ ହେଇକି। ଦେଖିବା କ'ଣ ଅଛି। କହୁଛି ମେଣ୍ଟମାନେ ସଂଯୋଗ ବା ସାମୟିକ ଭାବରେ ସମ୍ମିଳିତ ହେବା। ମେଣ୍ଟ ମାନେ କ'ଣ? ମିଶିଯିବା, ସାମୟିକ ଭାବରେ ସମ୍ମିଳିତ ହେବା ବା ମିଶିଯିବା। କହୁଛି ରାଜନୈତିକ ଦଳ କ'ଣ କରନ୍ତି? କହୁଛି ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ଏକ ସାମୟିକ ବୁଝାମଣା। ବିଭିନ୍ନ ରାଜନୈତିକ ଦଳ ପରସ୍ପର ବିରୋଧ, ସ୍ୱାର୍ଥ, ଆଦର୍ଶ ସତ୍ତ୍ୱେ ଏହି ଧାରଣାରେ ମେଣ୍ଟ କରନ୍ତି ଯେ ସେମାନେ ଅଲଗା ଅଲଗା ଭାବରେ କେବେ ମଧ୍ୟ କ୍ଷମତାର ଅକ୍ତିଆର କରି ନିଜର ସାମୂହିକ ସ୍ୱାର୍ଥକୁ ହାସଲ କରିପାରିବେ ନାହିଁ। ଯେତେବେଳେ ଦେଖନ୍ତି ରାଜନୈତିକ ଦଳମାନେ ଆମେ ଆଉ କେବେ ଜିତିପାରିବାନି, ଏଇସବୁ ପରିସ୍ଥିତିରେ ସେମାନେ ମେଣ୍ଟ କରନ୍ତି। ଧର ଏ ଦୁଇ ଜଣ ମିଶିକି ମେଣ୍ଟ କଲେ, କରିକି ସରକାର କରିବେ, ଗଭର୍ଣ୍ଣମେଣ୍ଟ କରିବେ। ବୁଝିପାରିଲ ନା? ଦୁଇ ଜଣ ମିଶିକି ମେଣ୍ଟ କରିବେ, କାରଣ ସେମାନେ ଜାଣିଲେ ଯେ ଆମେ କେବେ ହେଲେ ଜିତିପାରିବାନି। ହେଲା, ଜାଣିଲେ, ସେମାନେ ଯାଇକି ମେଣ୍ଟ କଲେ। ପରସ୍ପର ଭିତରେ ଆପୋଷ ବୁଝାମଣା କରିକି ସେମାନେ ମେଣ୍ଟ କଲେ। କହୁଛି ଏଠି ତିନି ପ୍ରକାର ମେଣ୍ଟ ଦେଖାଯାଏ। ଦେଖୁଛୁ ନା କେମିତି ମେଣ୍ଟ କରୁଛନ୍ତି ପିଲାମାନେ? ଏ ଚିତ୍ରରେ ଦେଖ କେମିତି ମେଣ୍ଟ ହେଉଛି। ହାତ ଧରାଧରି ହେଇକି ଦୁଇଟା ରାଜନେତା ମେଣ୍ଟ କରୁଛନ୍ତି। ହେଲା, ଏଇଟା ହେଉଛି ମେଣ୍ଟ ରାଜନୀତିର ଚିତ୍ର। ହାତ ମିଳାଉଛନ୍ତି, କୋଳାକୋଳି ହେଉଛନ୍ତି। ଏଇଟା ହେଉଛି ମେଣ୍ଟ ରାଜନୀତିର ଚିତ୍ର। ପିଲାମାନେ, ମୁଁ ତୁମକୁ ବୁଝାଉଛି ଏ ମେଣ୍ଟ କେତେ ପ୍ରକାର। କହୁଛି ମେଣ୍ଟ ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାର। ଗୋଟେ ହେଉଛି ସଂସଦୀୟ, ଗୋଟେ ନିର୍ବାଚନୀୟ, ଆଉ ସରକାର ଗଠନ ପାଇଁ। ତିନି ପ୍ରକାର ମେଣ୍ଟ ହୁଏ ପିଲାମାନେ, ମନେ ରଖିଥିବ। ତିନି ପ୍ରକାର ହୁଏ। କେତେ ପ୍ରକାର ହୁଏ? ତିନି ପ୍ରକାର। ହେଲା, ଆମେ ଏବେ ଜାଣିବା ସଂସଦୀୟ ମେଣ୍ଟ କ'ଣ। କହୁଛି ନିର୍ବାଚନ ପରେ ଯଦି କୌଣସି ଦଳ ନିଜର ସଂଖ୍ୟା ଅନୁସାରେ ସରକାର ଗଠନ କରିବାକୁ ଅସମର୍ଥ ହୁଏ, ତାହେଲେ ସେ ଯେଉଁ ନିର୍ବାଚନୀୟ ମେଣ୍ଟ ସେମାନେ କରନ୍ତି। ହେଲା, କହୁଛି କ'ଣ କେତେବେଳେ ନିର୍ବାଚନୀୟ ମେଣ୍ଟ ହୁଏ? କହୁଛି ନିର୍ବାଚନ ପରେ ଯଦି କୌଣସି ଦଳ ନିଜର ସଂଖ୍ୟା ଅନୁସାରେ ସରକାର ଗଠନ କରିବାକୁ ଅସମର୍ଥ ହୁଏ, ତାହେଲେ ସେଇ ଦଳ ସଂସଦରେ ଅନ୍ୟ ଦଳମାନଙ୍କ ସହାୟତାରେ ମେଣ୍ଟ ଗଠନ କରେ। ନିର୍ବାଚନ ମେଣ୍ଟ କ'ଣ? ନିର୍ବାଚନ ସମୟରେ ରାଜନୈତିକ ଦଳ ପରସ୍ପର ମେଣ୍ଟ କରନ୍ତି, ଆସନ ବୁଝାମଣା ହୁଏ। ସେଇଟା ହେଉଛି ରାଜନୈତିକ ଦଳ ମେଣ୍ଟ। ରାଜନୈତିକ ଦଳ ପରସ୍ପର କହିବେ ତୁ ଏଠି ମୁଁ ସିଟ୍ ଦେବି, ତୁ ଗୋଟେ ଏଠି ଗୋଟେ ଦେବୁ, ଯାହାକୁ ସେ ଗୋଟେ ନିକାମାକୁ ଦେବୁ, ସେ ଯେମିତି ଅମାନତ ହରେଇବ, ଏମାନେ ଆଙ୍କ କ୍ୟାଣ୍ଡିଡେଟ୍ ଜିତିଯିବେ ଆଉ କ'ଣ। ଏଇଟା ହେଉଛି କଥା। ଆଉ କହୁଛି ମିଳିତ ଭାବରେ ନିର୍ବାଚନ ସଂଖ୍ୟାଗରିଷ୍ଠ ହାସଲ କଲେ ସରକାର ଗଢ଼ନ୍ତି। ସରକାର ସ୍ତରରେ ମେଣ୍ଟ ବିଭିନ୍ନ ବିଭିନ୍ନ ପ୍ରତିରୂପ ଥାଏ। ସରକାର କହୁଛି ବିଭିନ୍ନ ପ୍ରକାର ମେଣ୍ଟ ରହିଛି ପିଲାମାନେ। ହେଲା, କହୁଛି ପୂର୍ବ ବୁଝାମଣା ନଥିଲେ ମଧ୍ୟ ସରକାର ଗଠନ ପରସ୍ପରକୁ ସହାୟତା କରନ୍ତି। କେନ୍ଦ୍ର ବିଜେପି ନେତୃତ୍ୱରେ, ବିଜେପି ନେତୃତ୍ୱରେ କେଉଁ ମେଣ୍ଟଟା ଅଛି? ମୁଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁ। ଦେଖ, ଏ ଯେଉଁ ବିଜେପି ଅଛି, ଏଟାକୁ ଆମେ ବିଜେପି କହୁଛନ୍ତି, ବିଜେପି। ହେଲା, ବିଜେପି ଯେଉଁଟା କରିଛି, ଯେଉଁ ମେଣ୍ଟଟା କରିଛି, ତାକୁ କହୁଛନ୍ତି ଆମେ NDA। କ'ଣ? NDA government. ହେଲା, ଏଇ ବିଜେପି ଏଇ ମେଣ୍ଟଟାକୁ କରିଛି। ବିଜେପି ଏଇ ମେଣ୍ଟଟାକୁ ଯେଉଁଟା କରିଛି, ତାକୁ ଆମେ କହୁଛନ୍ତି କ'ଣ? NDA। ହେଲା, ଏଇଠି ଲେଖା ହେଇଛି ବିଜେପି ସରକାର NDA ହେଇଛି। ଆଉ ଯଦି ଆମେ ଦେଖିବା କଂଗ୍ରେସ କ'ଣ କରିଛି? କଂଗ୍ରେସ କରିଛି କ'ଣ ନା ଉପା, UPA। ହେଲା, କଂଗ୍ରେସ କରିଛି। କିଏ କରିଛି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କରିଛି। କ'ଣ କରିଛି? ଉପା ଗଭର୍ଣ୍ଣମେଣ୍ଟ କରିଛି। ହେଲା, ଉପା ଗଭର୍ଣ୍ଣମେଣ୍ଟ କରିଛି। ଏଇଟା ଗୋଟେ ମେଣ୍ଟ। ମାନେ କଂଗ୍ରେସ ଯେତେବେଳେ ଥିଲା ତାର ମେଜରିଟି ଆସିପାରୁନଥିଲା, ସେ ଉପା ଗଭର୍ଣ୍ଣମେଣ୍ଟ କରିଥିଲା। ହେଲା, ଯେତେବେଳେ ବିଜେପି କ'ଣ କରିଥିଲା ନା NDA government. ତ ମନେ ରଖିଥିବ କଂଗ୍ରେସ ଉପା, ଉପା ନାଁରେ ମନେ ରଖିବ କଂଗ୍ରେସକୁ, କଂଗ୍ରେସ ଉପା, ବିଜେପି NDA ମେଣ୍ଟ କରିଥିଲା। ଇତିହାସରେ ଏଇଟା ଆମେ ଜାଣିଛନ୍ତି। ସେ ଆଉ ଏବେ ଇତିହାସ ସମ୍ପର୍କରେ ପଢ଼ିବା। ଇତିହାସ ସମ୍ପର୍କରେ ଆମେ ପଢ଼ିବା ଏବେ। ସେ କହୁଛି ଭାରତରେ ମେଣ୍ଟ ସରକାର 1967 ମସିହା ନିର୍ବାଚନ ପରେ ଆରମ୍ଭ ହୋଇଥିଲା। 6 ଗୋଟି ରାଜ୍ୟରେ ଅଣକଂଗ୍ରେସ ଦଳ ମେଣ୍ଟ କରି କଂଗ୍ରେସକୁ ହରାଇଲା। କେତେ ମସିହାରେ ମେଣ୍ଟ ସରକାର ନିର୍ବାଚନ ଆରମ୍ଭ ହୋଇଥିଲା? ଭାରତରେ ମେଣ୍ଟ ସରକାର କେତେ ମସିହାରେ ନିର୍ବାଚନ ପରେ ଆରମ୍ଭ ହୋଇଥିଲା ନା 1967 ମସିହାରେ। କେତେଟା ରାଜ୍ୟରେ ନା 6ଟା ରାଜ୍ୟରେ ଅଣକଂଗ୍ରେସ ଦଳ ମେଣ୍ଟ କରିକି କଂଗ୍ରେସକୁ ହରାଇଥିଲା। ହେଲା, 1971 ମସିହାରେ କଂଗ୍ରେସ କ୍ଷମତାକୁ ଫେରିବାରେ ସକ୍ଷମ ହୋଇଥିଲା। କେବେ? 1971ରେ କଂଗ୍ରେସ ଫେରିଲା। ତାପରେ ମେଣ୍ଟ ରାଜନୀତିର ଦ୍ୱିତୀୟ ପର୍ଯ୍ୟାୟ ହେଲା, ଆରମ୍ଭ ହେଲା ମେଣ୍ଟ ରାଜନୀତିର 1977। ହେଲା, କଂଗ୍ରେସର ପରାଜୟ ହୋଇଥିଲା। ଆଉ 1975 ମସିହାରେ ଇନ୍ଦିରା ଗାନ୍ଧୀ କଂଗ୍ରେସ ସରକାର ଜାରି କରିଥିବା ଜରୁରୀ ପରିସ୍ଥିତିର ହେଲା କ'ଣ କରିଥିଲେ ନା ପ୍ରତିକ୍ରିୟା ବିରୁଦ୍ଧରେ ଦଳୀୟ ଏକତ୍ରିତ ହୋଇଥିଲେ। ଆଉ ତାପରେ 1967 ଲୋକସଭା ନିର୍ବାଚନରେ କଂଗ୍ରେସକୁ ହରାଇଥିଲେ। ଜନତା ଦଳର ସ୍ଥାପନ ହୋଇଥିଲା। କାହା ଦ୍ୱାରା ନା ଶ୍ରୀ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ମେଣ୍ଟ ସରକାର କେନ୍ଦ୍ରରେ ଦେଖାଦେଇଥିଲା। କିନ୍ତୁ ସେହି ସରକାର ପୁରା ସମୟ କ୍ଷମତାରେ ରହିପାରି ନାହିଁ। ତାପରେ ଚୌଧୁରୀ ଚରଣ ସିଂଙ୍କ ମେଣ୍ଟ ସରକାର ମଧ୍ୟ ଆଦର୍ଶଗତ ବିଭିନ୍ନତା ଓ ଅନ୍ୟାନ୍ୟ ଅନ୍ତର୍ନିହିତ ଦ୍ୱନ୍ଦ୍ୱ ଯୋଗୁଁ ଅସଫଳ ହୋଇଥିଲା। ମେଣ୍ଟ ରାଜନୀତି ଦୁର୍ବଳ କଂଗ୍ରେସକୁ ପୁନର୍ବାର 1980ରେ କ୍ଷମତା ଆହରଣ କରାଇଥିଲା। ତଥାପି ସେହି ସମୟରୁ କଂଗ୍ରେସର ସମର୍ଥନ ଭିତ୍ତିରେ ହ୍ରାସ ହେବାରେ ଲାଗିଲା, ଯାହାକି ଭାରତରେ ଭବିଷ୍ୟତରେ ମେଣ୍ଟ ରାଜନୀତିର ଭିତ୍ତିପ୍ରସ୍ତର ପକାଇଲା। 1980 1989 ପର୍ଯ୍ୟନ୍ତ କେନ୍ଦ୍ର ମେଣ୍ଟ ସରକାର ନଥିଲା। ତାମିଲନାଡ଼ୁ, ତ୍ରିପୁରା, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ ରାଜ୍ୟମାନଙ୍କରେ ଏଇଟା ଥିଲା ମେଣ୍ଟ ରାଜନୀତିଟା। ସେ କହୁଛି 1989 ପୂର୍ବରୁ ଜନତା ଦଳ ସ୍ଥାପନ ହେଲା ଏବଂ କିଛି ଅଞ୍ଚଳରେ ଦଳ ଆଉ ବାମ ଦଳ ବିଜେପି ସହିତ ମେଣ୍ଟ କରିକି ସରକାର କଲେ। କହୁଛି ଅକ୍ଟୋବର 1988ରେ ଏକ ଜାତୀୟ ମଞ୍ଚ ଗଠନ ହୋଇଥିଲା। ଏହି ମଞ୍ଚ 1989ରେ ନିର୍ବାଚନ ଜିଣି ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲେ। ଉଭୟ ବାମପନ୍ଥୀ ଦଳ ଓ ଦକ୍ଷିଣପନ୍ଥୀ ଦଳ ବିଜେପି ସେହି ସରକାର ମେଣ୍ଟ ବାହାରେ ରହି ସମର୍ଥନ କଲେ। କେବଳ କଂଗ୍ରେସ ଓ ବିରୋଧୀ ଲକ୍ଷଣ ବ୍ୟତୀତ ସେହି ମେଣ୍ଟ 1977 ମେଣ୍ଟ ସହିତ କୌଣସି ସାମଞ୍ଜସ୍ୟ ନଥିଲା। ପିଲାମାନେ, ଏଇଟା ମେଣ୍ଟ କଥା ଟିକେ ଅଛି। ଆକୁ ଟିକେ ପଢ଼ିକି ତାକୁ ଟିକେ ବୁଝିବା ପାଇଁ ପଡ଼ିବ। ଏଇଟା କିଛି ନାହିଁ, ହେଲା। ମେଣ୍ଟ ହୁଏ ତାଙ୍କର ସରକାର, ପୁଣି ମେଣ୍ଟରେ ବି ଯଦି ତାଙ୍କର ଇଏ ନଥିଲେ ତା ପୁଣି ଭାଙ୍ଗିଯାଏ। ଏବେ ଆମେ ଦେଖିବା ପିଲାମାନେ, ସେ କହୁଛି ଯେଉଁ ଯେଉଁ ଦଳ ମାନେ ଗୁଡ଼ାକ ସବୁ ଅଛି, ରାଜନୈତିକ ଦଳ, ସେ ସମ୍ପର୍କରେ ଆମେ ପଢ଼ିବା। ସେ ପ୍ରଥମେ ଆମେ ପଢ଼ିବା ରାଜନୈତିକ ଦଳ ଯେଉଁଟା ହେଉଛି ବିଜୁ ଜନତା ଦଳ। ଆମେ ଓଡ଼ିଶାରେ ହେଉଛି ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ହଉ, ବିଜୁ ଜନତା ଦଳ ଯେଉଁ ଆମେ କହୁଛନ୍ତି, ଓଡ଼ିଶାର ସେ ସମୟରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାଁ କ'ଣ ଥିଲା? ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ହେଲା। ସେ ଯେତେବେଳେ ମୃତ୍ୟୁବରଣ କଲେ, ସେ 26 ଡିସେମ୍ବରରେ 1967 ମସିହାରେ ମୃତ୍ୟୁବରଣ କଲେ, ହେଲା। ମୃତ୍ୟୁବରଣ କରିସାରିଲା ପରେ ବିଜୁ ଜନତା ଦଳ ତିଆରି ହେଲା। ଏଇ ଦଳ କ'ଣ କଲା? ଓଡ଼ିଶାରେ ହିତ ସାଧନ କଲା, ହେଲା। କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଲା, ଆମକୁ ବିଶେଷ ପାହ୍ୟା ପ୍ରଦେଶ ମାନ୍ୟତା ମିଳୁ। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲଢ଼େଇ ଚାଲିଛି, ସଫଳ ହେଇପାରୁନି ପିଲାମାନେ, ହେଲା। ଗତ ପାଞ୍ଚଟି ନିର୍ବାଚନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଖ୍ୟାଗରିଷ୍ଠତା ହ୍ରାସରେ ଓଡ଼ିଶାକୁ ବିଜେଡ଼ି ବିଜୟ କରିଛି। ବିଜୁ ଜନତା ଦଳ ବା ବିଜେଡ଼ି ବିଜୟ ହେଇଛି। ଆଉ ସେ ବିଶେଷ କରି କ'ଣ କେଉଁ କେଉଁ ଆକୁ ଆଧାର କରିକି ଜିତିଛନ୍ତି ନା ଓଡ଼ିଆତ୍ୱର ପରିଚୟ ଦେଇକି ପ୍ରଦେଶର, ଆଉ କ'ଣ କରିଛନ୍ତି ନା ବିଦେଶର ବିସ୍ତୃତ ବିକାଶ ଆଉ କେନ୍ଦ୍ରରୁ ଅଧିକ ଅନୁଦାନ, ବିଶେଷ ପାହ୍ୟା ପ୍ରଦେଶ ମାନ୍ୟତା ଏବଂ ରାଜ୍ୟକୁ ସଂଘୀୟ ବ୍ୟବସ୍ଥା ଆଉ ଧର୍ମ ନିରପେକ୍ଷତା, ନାରୀ ସଶକ୍ତିକରଣ, ଏହାକୁ ସବୁ ଆଧାର କରିକି ସେ ଜିତିଛନ୍ତି। ଆଉ କାହାକୁ ସବୁ ମାନେ ଆଧାର କରିକି ସେମାନେ ଜିତନ୍ତି? ଆମେ ଜାଣିଛନ୍ତି ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ କାମ କରୁଛି, ହେଲା। 26 ଡିସେମ୍ବର 1997 ମସିହାରେ, ହେଲା, ବିଜୁ ବାବୁଙ୍କର ମୃତ୍ୟୁ ପରେ ଏଇ ଦଳଟି ଆଗକୁ ଆସିଲା। ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେଲା। କେଉଁ କେଉଁ ତାକୁ ଆଧାର କରିକି ହେଇଛି? ଓଡ଼ିଆତ୍ୱର ପରିଚୟ ଦେଇକି ଆଉ ପ୍ରଦେଶର ବିସ୍ତୃତ ବିକାଶ ଆଉ କେନ୍ଦ୍ର ଅଧିକ ଅନୁଦାନ, ବିଶେଷ ପ୍ରଦେଶ ପାହ୍ୟା ଦାବି, ଆକୁ ଆଧାର କରିକି ଏଇ ବିଜୁ ଜନତା ଦଳ ଦିନକୁ ଦିନ ଆଗେଇ ଆଗେଇ ଚାଲୁଛି, ହେଲା। ତାପରେ ଆମେ ଦେଖିବା ଏଇ କେତେକ ଜାତୀୟ ଦଳ ବିଷୟରେ ଆମେ ପଢ଼ିବା। କେତୋଟି ଜାତୀୟ ଦଳ କହୁଛି। ଭାରତୀୟ ଜାତୀୟ କଂଗ୍ରେସ, ହେଲା, ଯାହାକୁ ଆମେ ପ୍ରଥମ ରାଜନୈତିକ ଦଳ, ଜାତୀୟ ଦଳ, ଯେଉଁଟାକି ଏଇଟା ସର୍ବପୁରାତନ ଦଳ। ମନେ ରଖିବ, ସବୁଠାରୁ ପୁରାତନ ଦଳ। 1885 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା, ହେଲା। କିଏ ପ୍ରତିଷ୍ଠା କରିଥିଲେ, ସେଇଟା କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିବ। ଭାରତୀୟ ଜାତୀୟ କଂଗ୍ରେସର କିଏ, ଯେଉଁ ଦଳଟାକୁ କିଏ ପ୍ରତିଷ୍ଠା କରିଥିଲେ, ପ୍ରଥମ ସଭାପତି କିଏ ଥିଲେ, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଏଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ପ୍ରଦେଶରେ, ଧର୍ମନିରପେକ୍ଷତା, ଗଣତନ୍ତ୍ର ସ୍ଥାପନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା। କହୁଛି 1950 ମସିହାରୁ 1977 ମସିହା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ କେନ୍ଦ୍ର ସରକାର କାର୍ଯ୍ୟ କଲା, ମାନେ କେନ୍ଦ୍ର ସରକାର ସେ ଦଳ ରହିଲେ ରହି କାର୍ଯ୍ୟ କଲେ। 1980ରୁ 1999 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଗଠନ କରିଥିଲା ଏଇ ଦଳ। ତାପରେ ଏଇ ଦଳର ସମର୍ଥନ ହ୍ରାସ ହେବାରେ ଲାଗିଲା। 2014 ଇଲେକ୍ସନ୍ ହେଲା ଆଉ ବହୁତ ଖରାପ ପ୍ରଦର୍ଶନ କଲା ଏଇ ଦଳ। ତାପରେ ଏଇ ଦଳ 45ଟି ଆସନ ପାଇଥିବାରୁ ବିରୋଧୀ ଦଳ ପଦବୀ ମଧ୍ୟ ପାଇପାରିଲା ନାହିଁ। ତା ଅମାନତ ହରାଇଦେଲା, କାରଣ ମୁଁ ବିଜେପି ଆସିଲା ଆଉ ଏ ଦଳ ଆଉ ଆଗକୁ ଚାଲିପାରିଲାନି ପିଲାମାନେ। ତାପରେ ହେଉଛି ଆମେ ଦେଖୁଥିବା ଯେ ଜନତା ଦଳ। ଜନତା ଦଳ ଯାହାକୁ ଆମେ କହୁଛନ୍ତି ପୂର୍ବତନ ଯେଉଁ ଜନସଂଘକୁ 1980 ମସିହାରେ ପୁନର୍ଜୀବିତ କରାଯାଇ ଭାରତୀୟ ଜନତା ଦଳ ସ୍ଥାପନ ହେଲା। ଆଉ ଭାରତର ଯେଉଁ ସଂସ୍କୃତି ଅଛି, ମୂଲ୍ୟବୋଧକୁ ଅଛି, ଏହାକୁ ଆଧାର କରି ଆଧୁନିକ ଓ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଠନ କରିବାକୁ ସେମାନେ ଚାହିଁଲେ। ଭାରତରେ ଜାତୀୟତାବାଦ ତତ୍ତ୍ୱ ଓ ରାଜନୀତିରେ ସାଂସ୍କୃତିକ ଜାତୀୟତାବାଦ ଆଉ ହିନ୍ଦୁତ୍ୱର ଏହି ଚିନ୍ତାଧାରାକୁ ସେମାନେ ମୌଳିକ ଚିନ୍ତାଧାରା ରୂପେ ନେଇକି କାମ କଲେ। ସେ ଯାହା ହେଉ, ଏଇ ଯେଉଁ ଭୌଗୋଳିକ ଓ ରାଜନୈତିକ ଦୃଷ୍ଟିରୁ ଜାମ୍ମୁ ଓ କାଶ୍ମୀରକୁ ଭାରତର ଏକ ଅଭିନ୍ନ ଅଂଶ ଭାବରେ ଏକୀକରଣ ଓ ସାରା ଭାରତରେ ଧର୍ମ ଯେଉଁ ନିର୍ବିଶେଷରେ ଏକ ଦେୱାନୀ ଆଇନ ପ୍ରଣୟନ ପାଇଁ ସମସ୍ତ ପ୍ରକାର ଧର୍ମ ପରିବର୍ତ୍ତନ ଉପରେ ନିଷେଧାଦେଶରେ ବିଶ୍ୱାସ ରଖେ ଏ ଦଳ। ତାପରେ ଆମେ ଦେଖିବା ଯେ ବହୁ ସମାଜ ଦଳ। ବହୁ ସମାଜ ଦଳ କହୁଛି, 1980 ମସିହାରେ କାଂଶୀରାମଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବହୁ ସମାଜ ଦଳ, ଯାହାର ସିମ୍ବଲ ହେଉଛି ହାତୀ। ହେଲା, ଯେଉଁ ଦଳ ଯେଉଁଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ସମସ୍ତେ ଏଇ ଦଳର ଥିଲେ। ଆଉ ଏଇ ଦଳ ସାହୁ ମହାରାଜ, ମହାତ୍ମା ଫୁଲେ, ପେରିୟାର ସ୍ୱାମୀ ନାଇକର ଆଉ ବାବା ସାହେବ ଆମ୍ବେଦକର ଇତ୍ୟାଦି ଆଦର୍ଶ ଓ ରଚନାବଳୀକୁ ଅନୁପ୍ରେରଣା ନେଇଛି। ଏ ଦଳ ତାକୁ ସେଇ ବଡ଼ ବଡ଼ ଲୋକଙ୍କର ଆଦର୍ଶକୁ ଆପଣେଇ ନେଇଛି। ଏ ଦଳିତ ଆଉ ଶୋଷିତ ଲୋକମାନଙ୍କର ସ୍ୱାର୍ଥ ପାଇଁ ଏ ଦଳ କାମ କରୁଛି। ହେଲା, ଏହାର ମୁଖ୍ୟ ସମର୍ଥକ କେଉଁ ରାଜ୍ୟ? ଉତ୍ତରପ୍ରଦେଶରେ ରହିଥିଲେ ମଧ୍ୟ ପଡ଼ୋଶୀ ପ୍ରଦେଶ ଛତିଶଗଡ଼, ଦିଲ୍ଲୀ, ଉତ୍ତରାଖଣ୍ଡ ଓ ପଞ୍ଜାବ ଇତ୍ୟାଦି ରାଜ୍ୟମାନଙ୍କରେ ଏହାର ଦଳର ଲୋକମାନେ ସବୁ ରହିଛନ୍ତି। ହେଲା, ଆଉ 2004 ମସିହା ଲୋକସଭା ନିର୍ବାଚନରେ 5% ଭୋଟ ପାଇଥିଲା, 19ଟି ଆସନ ପାଇଥିଲା। 2014ରେ ଏହି ଦଳ ଗୋଟିଏ ମାତ୍ର ଆସନ ପାଇନାହିଁ। ବହୁ ସମାଜ ପାର୍ଟି ପୁରାପୁରି ନିପାତ ହେଇଗଲା। ତାପରେ ଦେଖ, ଭାରତର କମ୍ୟୁନିଷ୍ଟ ଦଳ 1964ରେ ସ୍ଥାପିତ ହୋଇଥିଲା। ଏଇ ମାର୍କ୍ସବାଦୀ ଲେନିନକୁ ବିଶ୍ୱାସ କରୁଥିଲା ଭାରତୀୟ କମ୍ୟୁନିଷ୍ଟ ଦଳ। ହେଲା, ଏଇଟା ସମାଜବାଦ, ଧର୍ମନିରପେକ୍ଷ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିଲା ଦଳ। ଆଉ ସାମ୍ରାଜ୍ୟବାଦ ଆଉ ସାମ୍ପ୍ରଦାୟିକତା ବିରୁଦ୍ଧରେ ଇଏ ଲଢ଼େଇ କରି ଆସୁଥିଲା। ହେଲା, ସେ ଯାହା ବି ହେଉ, ଏଇସବୁ ବିଭିନ୍ନ ପ୍ରକାର ରାଜନୈତିକ ଦଳ ବିଷୟରେ ଆମେ ପଢ଼ିଲେ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ଯଦି ଆଜି ଯେଉଁ ମୁଁ ପଢ଼େଇଲି ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଏଇ ଭିଡ଼ିଓରେ, ତା ସହିତ ମୁଁ ପଢ଼େଇଲି ଭାରତରେ ମେଣ୍ଟ ରାଜନୀତି, ତା ସହିତ ଭାରତରେ ବିଭିନ୍ନ ରାଜନୈତିକ ଦଳ, ଯଦି ଏଇ ସମସ୍ତ ବିଷୟ ତୁମକୁ କିଛି ବୁଝା ପଡ଼ିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।